ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। 2030 ସୁଦ୍ଧା ପୃଥିବୀକୁ ଭୟଙ୍କର ବିପଦ ମାଡ଼ି ଆସୁଛି। ପୃଥିବୀ ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଛି, ଚେତାବନୀ ଦେଲେ ବୈଜ୍ଞାନିକମାନେ। ଦିନକୁ ଦିନ ଯେଉଁଭଳି ଭାବେ ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମାଡ଼ି ଆସୁଛି। ଏ ସୃଷ୍ଟିର ଅନ୍ତ ହେବାକୁ ଆଉ ବେଶୀ ଦିନ ବାକି ନାହିଁ। ଯଦି ଆମେ ଆଗାମୀ ଦିନମାନଙ୍କ ମଧ୍ୟରେ ପୃଥିବୀର ଜଳବାୟୁକୁ ନିୟନ୍ତ୍ରଣ ନ କରିବା, ତେବେ 2030 ସୁଦ୍ଧା ପୃଥିବୀ ନିଶ୍ଚିତ ଧ୍ୱଂସ ହୋଇଯିବ। ପ୍ରତିବର୍ଷ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି। ଏଥିଯୋଗୁଁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବା ସହିତ ଧନଜୀବନ ହାନିର ଆଶଙ୍କା ରହିଛି ବୋଲି ଆନ୍ତର୍ଜାତିକ ସଂଗଠନ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ପ୍ୟାନେଲ ଅନ୍ କ୍ଲାଇମେଟ୍ ଚେଞ୍ଜ ବା IPCC ଚେତାବନୀ ଦେଇଛି। ଆଉ ଏବେଠାରୁ ସତର୍କ ନହେଲେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବାକୁ ମଧ୍ୟ ଆଶଙ୍କା କରାଯାଉଛି। ଏହାଦ୍ୱାରା ବିଶ୍ୱର ସବୁ ଦେଶ ପ୍ରଭାବିତ ହେବ। ଭାରତର ସହରମାନଙ୍କ ମଧ୍ୟରେ ମଧ୍ୟ କୋଲକାତା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ପାକିସ୍ତାନର କରାଚି ସହର ମଧ୍ୟ ପ୍ରଭାବିତ ହେବ। ତାପରେ ତାପମାତ୍ରା ବୃଦ୍ଧି ଯୋଗୁଁ 2015 ପରି ଗ୍ରୀଷ୍ମଲହରୀ ହୋଇପାରେ ବୋଲି ଆଶଙ୍କା କରାଯାଉଛି। 2015 ହୋଇଥିବା ଗ୍ରୀଷ୍ମଲହରୀ ପାଇଁ 2500 ଲୋକଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱ ତାପାୟନ ବୃଦ୍ଧି ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନ, ସମୁଦ୍ର ଜଳପତନ ବୃଦ୍ଧି ସହ ବରଫ ତରଳିବା ପରେ ଗୁରୁତ୍ୱ ସମସ୍ୟା ଦେଖିବାରେ ଲାଗିଛି। IPCC ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ପ୍ରାୟ 100 ଅଧିକ ବୈଜ୍ଞାନିକ ମିଳିତ ଭାବେ ଏହି ରିପୋର୍ଟ ଦେଇଛନ୍ତି। ସେହିପରି ଜଳବାୟୁ ପରିବର୍ତ୍ତନ ପାଇଁ ICP ପକ୍ଷରୁ କେବଳ ଚେତାବନୀ ଦିଆଯାଇ ନାହିଁ, ଏହାର ସମାଧାନ ପାଇଁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ଅଙ୍ଗାରକାମ୍ଳ ନିର୍ଗମନ ଯଦି ନିୟନ୍ତ୍ରଣ କରାଯିବ, ତେବେ ତାପମାତ୍ରା ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ସାରା ବିଶ୍ୱରେ ବର୍ଷକୁ 40 ବିଲିୟନ୍ ଟନ୍ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଏହି ନିର୍ଗମ ପରିମାଣକୁ ବାର୍ଷିକ 1 ବିଲିୟନ୍ ଟନ୍କୁ ଯେପରି ହ୍ରାସ କରାଯିବ, ସେଥିପାଇଁ ପଦକ୍ଷେପ ନେବାକୁ ପ୍ରସ୍ତୁତ ଦିଆଯାଇଛି। ଏଥିସହ 2050 ବେଳକୁ କୋଇଲାର ବ୍ୟବହାର ଯେପରି ପୁରା ବନ୍ଦ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏପରିକି ଯଦି ତୁରନ୍ତ ପଦକ୍ଷେପ ନିଆଯାଏ, ତେବେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଯିବ ବୋଲି IPCC ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା ପାଇବା ପାଇଁ ଆଜିଠୁ ହିଁ ଆମମାନଙ୍କୁ ସତର୍କ ହେବା ପାଇଁ ପଡ଼ିବ। ପରିବେଶ ଆଉ ଆମ ପୃଥିବୀର ସୁରକ୍ଷା ପାଇଁ ନିଜେ ଯତ୍ନଶୀଳ ହେବା ପାଇଁ ପଡ଼ିବ। ସେଥିପାଇଁ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ବି ଗଛ ଲଗାଇବା ପାଇଁ ଆହ୍ୱାନ ଦେବାକୁ ପଡ଼ିବ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ନଲେଜ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ଆପଣ ଗୋଟିଏ ବି ନଲେଜେବୁଲ୍ ଭିଡ଼ିଓ ମିସ୍ କରିପାରିବେ ନାହିଁ। ଶେଷରେ ମୁଁ ଆପଣମାନଙ୍କୁ କହି ରଖୁଛି, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଛି।